ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଚାକୁ ଛାଡ଼ିଦେଲେ ସବୁଠାରୁ ଅଧିକ ପିଆଯାଉଥିବା ଜିନିଷ ହେଉଛି କଫି। ସକାଳେ ହେଉ କି ସନ୍ଧ୍ୟାରେ, କଫି ଟିକେ ପିଇଦେଲେ ମାଇଣ୍ଡ ପୁରା ରିଲାକ୍ସ ଲାଗେ ଆଉ ଦେହ ବି ବହୁତ ଫୁର୍ତ୍ତି ଲାଗେ। ସେଥିପାଇଁ ତ ଡକ୍ଟରଠୁ ନେଇକି ସାଇଣ୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଥମ ଚଏସ୍ ହେଉଛି କଫି। ହେଲେ କ'ଣ ଆପଣମାନେ କେବେ ଭାବିଛନ୍ତି କି ସେଇ କଫି ଫ୍ୟାକ୍ଟ୍ରିରେ କେମିତି ତିଆରି ହୁଏ ଆଉ କଫିରେ ଏମିତି କ'ଣ ମିଶୁଛି ଯାହା ଆମ ମାଇଣ୍ଡକୁ ପୁରା ଫ୍ରେଶ କରିଦିଏ? ତେବେ ଆଜି ସବୁ ତଥ୍ୟ ଆପଣଙ୍କୁ ଏଇ ଭିଡିଓରେ ମିଳିଯିବ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ଇଣ୍ଟରେଷ୍ଟିଂ ଭିଡିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ୱେଲ୍, କଫି ବନେଇବା ପ୍ରକ୍ରିୟା ଆରମ୍ଭ ହୁଏ କଫି ବିନ୍ସ ବା କଫି ମଞ୍ଜିରୁ। ଏଇ ମଞ୍ଜି ଗୁଡ଼ିକ ପିଆ ନାମକ ଏକ ଗଛରେ ଫଳିଥାଏ, ଯାହାକି ଏକଦମ ଚେରି ଭଳି ଦେଖାଯାଏ। ସେଥିପାଇଁ ପ୍ରଥମେ ଏହି ଚେରି ଗୁଡ଼ିକୁ ତୋଳାଯାଇ ସଂଗ୍ରହ କରାଯାଏ ଆଉ ତାପରେ ଏହି ଚେରି ଗୁଡ଼ିକୁ ଫ୍ୟାକ୍ଟ୍ରିକୁ ପଠାଯାଏ, ଯେଉଁଠି ଆରମ୍ଭ ହୋଇଯାଏ କଫି ତିଆରି କରିବାର ପ୍ରୋସେସ। ସେଥିପାଇଁ ପ୍ରଥମେ ସେଇ ଫଳ ଗୁଡ଼ିକୁ ଭଲ ଭାବରେ ଧୋଇ ଦିଆଯାଏ, ଯାହାଦ୍ୱାରା ସେଥିରେ ଲାଗିଥିବା ସମସ୍ତ ଧୂଳିମଳି ବାହାରିଯାଏ। ତାପରେ ଏହାକୁ ପଲ୍ପ ମେସିନକୁ ପଠାଯାଏ, ଯେଉଁଠି ସେଇ ଫଳ ଭିତରୁ ମଞ୍ଜିକୁ ଅଲଗା କରାଯାଏ ଆଉ ସେଇ ମଞ୍ଜି ଗୁଡ଼ିକୁ ଆମେ କଫି ମଞ୍ଜି ବୋଲି କହିଥାଉ। ତାପରେ ସେଇ ମଞ୍ଜି ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରାଯାଏ, ଯାହା ଫଳରେ କଫି ପାଉଡର ପୁରା ହାଇଜିନିକ ରହେ। ପରେ ସେଇ ମଞ୍ଜି ଗୁଡ଼ିକୁ ପାଖାପାଖି 4 ଦିନ ପର୍ଯ୍ୟନ୍ତ ଖରାରେ ଶୁକାଯାଏ, ଯାହାଦ୍ୱାରା କଫି ମଞ୍ଜି ଭିତରେ ଥିବା ନରମ ଅଂଶ ପୁରା ଶୁଖିଯାଏ। ପରେ ସେଇ ମଞ୍ଜି ଗୁଡ଼ିକୁ ମିଲିଂ ମେସିନରେ ପକାଯାଏ ଆଉ ସେ ମିଲିଂ ମେସିନ ମଞ୍ଜି ଉପରେ ଥିବା ଚୋପାକୁ ଛଡ଼େଇ ଦିଏ। ଏବେ କଫି ମଞ୍ଜି ଗୁଡ଼ିକ ତ ରେଡି ହୋଇଗଲା, କିନ୍ତୁ ଏଠାରେ ଆମକୁ ଦରକାର କଫିର ଟେଷ୍ଟ। ସେଥିପାଇଁ ପ୍ରଥମେ ଏହି ମଞ୍ଜି ଗୁଡ଼ିକୁ ରୋଲିଂ ମେସିନକୁ ପଠାଯାଏ, ଯେଉଁଠି ଏହାକୁ 356 ଡିଗ୍ରୀ ଫାରେନହାଇଟ ତାପମାତ୍ରାରେ ଭଲସେ ଭଜାଯାଏ। ତେବେ ସାଙ୍ଗମାନେ, କହି ରଖୁଛି ଯେ ଏହି ପ୍ରକ୍ରିୟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯଦି ସେହି ମଞ୍ଜି ଗୁଡ଼ିକୁ ଅଧିକ ଭାଜି ଦିଆଯିବ, ତାହେଲେ କଫିର ସ୍ୱାଦ ଖରାପ ହୋଇପାରେ। ତେଣୁ ସେହି ମଞ୍ଜି ଗୁଡ଼ିକୁ ଭାଜୁଥିବା ବେଳେ ସମୟ ସମୟରେ ଚେକ୍ କରାଯାଏ। ପରେ ସେହି ମଞ୍ଜି ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲେ ତା ଉପରେ ଧୀରେ ଧୀରେ ପାଣିକୁ ସ୍ପ୍ରେ କରାଯାଏ। ଏହି ଭାଜିବା ପ୍ରକ୍ରିୟା ଦ୍ୱାରା ହିଁ ମଞ୍ଜି ଗୁଡ଼ିକ ବାଦାମୀ ରଙ୍ଗରୁ କଳା ରଙ୍ଗକୁ ହୋଇଯାଏ। ପରେ ଏହି କଫି ମଞ୍ଜି ଗୁଡ଼ିକୁ ଗ୍ରାଇଣ୍ଡର ମେସିନକୁ ନେଇଯାଇ ଭଲ ଭାବରେ ଗୁଣ୍ଡ କରାଯାଏ, ଯାହା ଫଳରେ ରେଡି ହୋଇଯାଏ କଫି ପାଉଡର। ପରେ ସେହି କଫି ଗୁଣ୍ଡକୁ ପ୍ୟାକେଜିଂ ପାଇଁ ପଠାଯାଏ ଆଉ ସେହି ପ୍ୟାକେଜିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ମେସିନ ଦ୍ୱାରା ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି କଫିରେ ଏମିତି କ'ଣ ମିଶୁଛି ଯାହା ଆମ ମାଇଣ୍ଡକୁ ପୁରା ଫ୍ରେଶ କରିଦିଏ। ତେବେ କଫି ମଞ୍ଜି ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରକାରର କେମିକାଲ ରହିଥାଏ, ଯାହାକୁ କାଫିନ୍ ବୋଲି କୁହାଯାଏ। ଏହି କେମିକାଲ ଆମ ଶରୀରରେ ମିଶିବା ଦ୍ୱାରା ଆମର ଆଳସ୍ୟ ହଟିଯାଏ ଆଉ ଆମେ ଭଲ ଭାବେ କାମ କରିପାରୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଫ୍ୟାକ୍ଟ୍ରି ଭିତରେ ତିଆରି ହୁଏ କଫି। ଯଦି ଆପଣଙ୍କୁ ଆମ ଭିଡିଓରୁ କିଛି ଶିଖିବା ପାଇଁ ମିଳିଛି, ତାହେଲେ ଲାଇକ୍ କରି ଭିଡିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆପଣଙ୍କୁ ଚା ଭଲ ଲାଗେ କି କଫି, କମେଣ୍ଟ କରି ଜଣେଇ ଦିଅନ୍ତୁ। ରହୁଛି, ନମସ୍କାର।